ରାଧେ ରାଧେ, ଜୟ ଜଗନ୍ନାଥ। ଥକିଯାଏ ଏ ଶରୀର କିନ୍ତୁ ସାହସ କେବେ ଥକେନି। ହାର ମାନିବା ମୋ ଅଭ୍ୟାସ ନୁହଁ, ଆଶା କେବେ ମରେନି। ଜୀବନର ଅର୍ଥ ସଂଘର୍ଷ, ଏହା କେବଳ ଗୋଟିଏ ସତ। ନିଜକୁ ପଚାରେ ପ୍ରଶ୍ନ, କ'ଣ ମୁଁ ପାରିବି ତ? ଚିର ଏହି ନିରବ ପରିଶ୍ରମ କାଲିର ମୋ ପରିଚୟ ହେବ। ଆଉ ଦିନେ ସମୟ ନିଜେ ମୋ ପ୍ରଶ୍ନ ଉତ୍ତର ଦେଇଦେବ। ୱେଲକମ୍ ଟୁ ଷ୍ଟଡି ଡାଏରୀ। ଆଜି ରାତିରେ ମଧ୍ୟ ନିଦ ହୋଇନଥିଲା। 12ଟାରୁ ବସି ପଡ଼ିଥିଲି ପଢ଼ିବା ପାଇଁ। ଆଉ ପଢ଼ୁ ପଢ଼ୁ ହେଇଯାଇଥିଲା ସକାଳ 4ଟା। ତାପରେ ଟିକେ କିଛି ସମୟ ଶୋଇପଡ଼ିଲି। ଆଉ ପ୍ରତ୍ୟେକ ଦିନ ଭଳି ଯାହା ତାପରେ ନିତ୍ୟକର୍ମ ସେସବୁରେ ଲାଗିଗଲି। ସକାଳେ 6ଟାରେ ଶୋଇ ତ ପଡ଼ିଥିଲି, କିନ୍ତୁ ନିଦ ତ ହେଲା ନାହିଁ। ଏମିତି ଏକ ସ୍ୱପ୍ନ ଦେଖିଛି ଯେ ମୋତେ ଶୋଇବାକୁ ମଧ୍ୟ ଦେଉନାହିଁ। କେବେ କେବେ ମନ ଚାହେଁ ଟିକେ ବିଶ୍ରାମ କରେ, ଟିକେ ଶୋଇପଡ଼େ, କିନ୍ତୁ ସ୍ୱପ୍ନ ତ ବୁଝୁନି କିଛି। ନା ଶୋଇବାକୁ ଦେଉଛି ଆଉ ନା କିଛି ବୁଝୁଛି। ଏଇ ଛୋଟ ଜୀବନରେ ଅନେକ କିଛି ହରେଇ ଅନେକ କିଛି ଶିଖିଛି କାହିଁକି? କାରଣ ନିଜକୁ କରିବାକୁ ପଡ଼ିଛି ସବୁ। ସେଥିପାଇଁ ସବୁ କିଛି ଶିଖିପାରିଛି। ନା କିଏ ସାହାଯ୍ୟ ଆଉ ନା କାହାର ହାତ ମୋ ପାଇଁ ବଢ଼ିଛି। ନିଜକୁ କରିବାକୁ ପଡ଼ିଛି। ହଁ, ଯେଉଁଟା 5 ମିନିଟ୍ 10 ମିନିଟ୍ରେ ହେବା କଥା ତାକୁ ମୁଁ ଘଣ୍ଟାଏ ଧରି କରିଛି। କିନ୍ତୁ ନିଜେ କରିଛି, କେହି ହାତ ଦେଇ ବଢ଼େଇ ନାହାନ୍ତି ସାହାଯ୍ୟର ହାତ। ଆଉ ସେଇଥିପାଇଁ ତ ବହୁତ କିଛି ଶିଖି ଯାଇଛି ଛୋଟ ଜୀବନରେ। ସେଥିପାଇଁ ଆଜି ମୁଁ ବୁଝିପାରିଛି ଜୀବନର ଅର୍ଥ ସଂଘର୍ଷ, ଏହା ହିଁ ଜୀବନର ସତ। କେବେ କେବେ ମୁଁ ନିଜକୁ ପଚାରେ, କ'ଣ ମୁଁ ପାରିବି ତ? ଉତ୍ତର ସାଙ୍ଗେ ସାଙ୍ଗେ ମିଳେନି, କିନ୍ତୁ ମୋ ପରିଶ୍ରମ, ମୋ ଧୈର୍ଯ୍ୟ, ମୋ ବିଶ୍ୱାସ ସବୁ ମିଶିକି ଗୋଟିଏ କଥା କହେ, ହଁ ତୁମେ ନିଶ୍ଚୟ ପାରିବ। ମୋତେ ପାରିବାକୁ ପଡ଼ିବ। ନ ପାରିଲେ ଆଉ କିଏ ଅଛି ଯେ ସାହାଯ୍ୟ କରିବ? କିଏ ଅଛି ଯେ ମୋ ପାଇଁ କରିବ? କେହି ନୁହଁ। ନିଜ ପାଇଁ ନିଜକୁ ହିଁ କରିବାକୁ ପଡ଼ିବ। ମୁଁ ଜାଣିନି ମୋ ପରିଶ୍ରମ ଫଳ କ'ଣ ହେବ, କିନ୍ତୁ ଏତିକି ଜାଣିଛି ଭଗବାନ ଦେଖୁଛନ୍ତି। ଯେତିକି ପରିଶ୍ରମ ମୋ ଦ୍ୱାରା ହେଉଛି ମୁଁ କରିଚାଲିଛି। ବାକି ଭଗବାନ ଦେଖିବେ। ରାଧେ ରାଧେ।